ମନୁଷ୍ୟର ଜୀବନ କେବଳ ଏକ ଜନ୍ମ ଦ୍ୱାରା ସୀମିତ ନୁହେଁ। ଏହା ଗୋଟିଏ ଯାତ୍ରା ଯାହା ଅନେକ ଜନ୍ମ ଓ ପୁନର୍ଜନ୍ମରେ ଘଟିଥାଏ। ଆମର ଭାରତୀୟ ଧର୍ମ ଓ ସଂସ୍କୃତି ଏହି ପୂର୍ବଜନ୍ମ ଓ ପୁନର୍ଜନ୍ମ ଉପରେ ବିଶ୍ୱାସ କରିଥାଏ। ଅଜଣା ଲୋକକୁ ଦେଖି ବିଚିତ୍ର ନିକଟତା ଅନୁଭବ ହୁଏ। ଜଣେ ଲୋକ ସହ ଅଜଣା ଆକର୍ଷଣ ବା ଘୃଣା ଭାବନା ଆସେ। ଅନ୍ୟ ଭାଷା ବା ସଂସ୍କୃତି ପ୍ରତି ଅଦ୍ୱିତୀୟ ଆସକ୍ତି। ସ୍ୱପ୍ନରେ ପୁରୁଣା ସ୍ଥାନ, ଲୋକ ଓ ଦୃଶ୍ୟ। କେବେ କେବେ ଆପଣ ଜଣେ ଅଜଣା ଲୋକକୁ ଦେଖି କହିଥିବେ, ମୁଁ ଏକାଠି ଦେଖିଛି, ବୁଝିପାରୁନାହାନ୍ତି କେଉଁଠି ହେଇପାରେ ଏହି ମିଳନ ଏକ ପୂର୍ବଜନ୍ମର ସମ୍ପର୍କ। ତୁମେ ତୁମର ଶରୀର ଉପରେ ଥିବା ଚିହ୍ନକୁ କେବେ ଗଭୀର ଭାବରେ ଦେଖିଛ? ସେ ଚିହ୍ନ କେବଳ ଗୋଟିଏ ସାଧାରଣ ଜନ୍ମଦାଗ ନୁହେଁ, ସେ ହୋଇପାରେ ଗୋଟିଏ ଆତ୍ମାର ଗଭୀର ପୁରାତନ ସମ୍ପର୍କର ଦର୍ପଣ। ଅନେକ କଥା ଅଛି ଯାହା ଶରୀର କହିଦେଉଛି, କିନ୍ତୁ ଆମେ ଶୁଣୁନାହୁଁ। ବାଲ୍ୟ ଅବସ୍ଥା ଏକ ଏମିତି ଅବସ୍ଥା ଯେଉଁଠି ଜୀବନର ପ୍ରଥମ ଅନୁଭବ, ଆଘାତ, ଭୟ, ଆନନ୍ଦ ସବୁକିଛି ଶକ୍ତିଶାଳୀ ଭାବେ ମନରେ ଅନୁବାଦ ହୁଏ। ବେଳେବେଳେ ଆମେ ଏ ଜନ୍ମର କିଛି ସ୍ମୃତି ଅତି ନିର୍ବିକଳ୍ପ ଭାବରେ ମନେ ପକାଇ ରଖିଥାଉ। ମନେ ପଡ଼େ, ମୁଁ ଏହି ଘଟଣାକୁ ପୂର୍ବରୁ ଅନୁଭବ କରିଛି। ତୁମ ଜୀବନର ଏମିତି କୌଣସି ଘଟଣା ଅଛି ଯାହା ଏପରିକି ତୁମ ପିତାମାତା ମଧ୍ୟ ଭୁଲି ଯାଇଛନ୍ତି, କିନ୍ତୁ ତୁମେ ଏପର୍ଯ୍ୟନ୍ତ ମନେ ରଖିଛ। ସେହି ସ୍ମୃତି କ'ଣ ଦୃଢ଼? ତାହା କେଉଁଠାରୁ ଆସିଛି? ଯଦି ଏହି ଚ୍ୟାନେଲଟି ଭଲ ଲାଗେ, ଆପଣଙ୍କୁ ଏହି ଲେଖା ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।